ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱରେ କଟକ ସଦର ବ୍ଲକ କଙ୍କଡ଼ାମାଳଠାରେ ଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ବୈଦିକ ରୀତିନୀତି ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 7 ତାରିଖ ବୁଧବାର ଠାରୁ ଆରମ୍ଭ ହୋଇ 11 ତାରିଖ ରବିବାର ପର୍ଯ୍ୟନ୍ତ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଧାର୍ମିକ ପୂଜା, କର୍ମକାଣ୍ଡ ଇତ୍ୟାଦି ସମାପନ ହେବା ସହିତ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏପରି ଏକ ଆଧ୍ୟାତ୍ମିକ ପୂର୍ଣ୍ଣ ଧର୍ମ ଅନୁଷ୍ଠାନରେ ଯୋଗ ଦେଇଥିଲେ ରାଜ୍ୟ ଭାରତୀୟ ଜନତା ପାର୍ଟିର ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିଶ୍ୱ ଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ କରିବା ସହ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଏବଂ ଭକ୍ତି ଭାବ ବେଗମୟ ପରିବେଶ ସୃଷ୍ଟି କରିବ ବୋଲି ଡାକ୍ତର ମହାପାତ୍ର ଆୟୋଜିତ ସଭାରେ ମତବ୍ୟକ୍ତ କରିଥିଲେ। ଶତାଧିକ ଶ୍ରଦ୍ଧାଳୁ, ଭକ୍ତ ଓ ଅଞ୍ଚଳବାସୀଙ୍କ ଗହଣରେ ଡାକ୍ତର ମହାପାତ୍ର ଧର୍ମ ସମାଜର ଏକତା ଓ ସଂହତି ସୃଷ୍ଟି କରେ ବୋଲି କହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ କଲ୍ୟାଣକାରୀ ଯୋଜନାମାନ ଗଠନ କରି ଧାର୍ମିକ, ସାମାଜିକ ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ଉପସ୍ଥିତ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଇନ୍ଦୁଭୂଷଣ କର, ପଣ୍ଡିତ ପ୍ରସନ୍ନ କୁମାର ଆଚାର୍ଯ୍ୟଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇ ନିଜ ନିଜର ସମାଜ କଲ୍ୟାଣକାରୀ ମନ୍ତବ୍ୟ ପ୍ରଦାନ କରିଥିଲେ। ଯୁବକ ଯୁବତୀମାନଙ୍କ ଦ୍ୱାରା ବିଭିନ୍ନ କଳା କୌଶଳର ପ୍ରଦର୍ଶନ କରାଯାଇଥିଲା ସଭାରେ। ଏଭଳି ଏକ କାର୍ଯ୍ୟ ପାଇଁ ଆୟୋଜକମାନଙ୍କୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଛନ୍ତି।